ଆମର କଲେକ୍ଟର ସାମ୍ନାରେ ବସୁଛନ୍ତି ତାଙ୍କର ଦାବି ପୂରଣ ହେଇପାରୁନି ତାଙ୍କର ପଲିଷ୍ଟର କମ୍ପାନୀ ତାଙ୍କୁ ତାଙ୍କର ଜାଗା ଯାଇଛି ତାଙ୍କୁ ଦେଉନି ଆମର ଏଇଟା ଡବଲ ଇଞ୍ଜିନ ସରକାର ହେଇକି ମଧ୍ୟ ତାଙ୍କୁ କିଛି ସୁବିଧା ମିଳୁନି। ହଁ ମାଉସୀ କ'ଣ ତୁମର ହେଇଛି କହିଲ? ହଁ କ'ଣ ହେଇଛି? ହଁ ଆପଣଙ୍କ ନାଁ କ'ଣ? ହଁ ହଁ କ'ଣ ହେଇଛି ଆପଣ? ଜମିହରା ପ୍ରଜା। ହଁ ଆମର ପଲିସର ଯୋଉ କମ୍ପାନୀ ଚାଲିଛି ସେଥିରେ ଆମର ଜାଗା ହିଁ ଯାଇଛି। ତ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଯୁକ୍ତି ଦେବା ପାଇଁ। ତ ସବୁଟା ହଁ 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 ଆଜି ସୁଦ୍ଧା କରିସାରିଲେଣି କିନ୍ତୁ ଆମକୁ ନିଯୁକ୍ତି ଦଉନାହାନ୍ତି। ଆମେ କେତେ ବର୍ଷ ହେଲାଣି? 2015ରୁ ଚାଲିଲାଣି। ତ ଆମେ ମଝିରେ ବି ରାଲି କରିଥିଲୁ ଯେ ଆମକୁ ନେଇକି ଯାହା ତ ଚାକିରି ଦେଲେ ଆମକୁ ନେଇକି କୋଉଠି ତ ଗୋବିନ୍ଦପୁର ଥାନାରେ ବସେଇ ଦେଇଥିଲେ। ସେଠୁ ଆସିକି ପୁଣି କହିଲେ ତମକୁ କୋର୍ଟ ଚାଲାଣ କରିବୁ, କୋର୍ଟ ଚାଲାଣ ନା କହିକି ନେଇକି ପୁଣି ଗାଁରେ ଛାଡ଼ିଲେ। ଏଇଆ ରାଜନୀତି ଚାଲିଛି ତାଙ୍କ ମାନଙ୍କର। ଆଉ ଚାକିରିର ନାହିଁ କି ଭାକିରି ନାହିଁ କିଛି ନାହିଁ, ଆମେ ଖାଲି ହଇରାଣ ହଉଛୁ। ଆଉ କାଲିଠୁ ବି ଆସିକି ଏଠି ଧାରଣାରେ ବସିଲୁ। ଦେଖୁଛୁ ଥଣ୍ଡାରେ ବସୁଛୁ ଉପବାସ ଭୋକରେ ଧାରଣାରେ ବସିଲୁଣୁ ସେ ପର୍ଯ୍ୟନ୍ତ ଆମର କିଛି ଫାଇନାଲ ବି କରୁନାହାନ୍ତି। ଆପଣଙ୍କର ଚାକିରି ବି ଆପଣଙ୍କୁ ଦଉନାହାନ୍ତି? ନାଇଁ ନାଇଁ କିଛି କି ଆପଣଙ୍କୁ କିଛି ପଇସା ବି ମିଳିନି ଯୋଉ ଜାଗା ଯାଇଛି? ନାଇଁ ନାଇଁ ହଁ ଆଜ୍ଞା ଦେଖନ୍ତୁ ଆମର ଡବଲ ଇଞ୍ଜିନ ସରକାର ହେଇକି ମଧ୍ୟ ଆମର ସାଧାରଣ ଜନତା କେତେ ହଇରାଣ ହଉଛନ୍ତି। ମା ମାଉସୀ ମାନେ ଓଡ଼ିଶାକୁ ଆମେ ନମ୍ବର 1 କରିବୁ। ନମ୍ବର 1 ଆମର ନମ୍ବର 2 ବି କରିଦେବେ ସେ ତାଙ୍କର ଭାରି ଦୁଃଖ ପ୍ରକାଶ କରୁଛନ୍ତି। ନମ୍ବର 1 କରିଦେବେ। ସେ ତ ଆମର ଜଙ୍ଗଲ ଆମର ପାଣି ଆମର ପବନ ଆମର ସବୁ ଆମର ଦେଇକି ବି ଆମେ ସବୁ ହାରାସମେଣ୍ଟ ହେଇସାରିଲୁ। ଆମେ ପାଣି ବି ଟିକେ ବି ପିଇବା ପାଇଁ ଆମେ ପାଉଛୁ। ଆମର କିଡନୀରେ ବହୁତ ଲୋକ ମରିଗଲେଣି। ଆପଣ କ'ଣ ସରକାରଙ୍କୁ କ'ଣ କହିବାକୁ? ସରକାରଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆମ କଥା ଯଦି ବୁଝିବା କଥା ଯଦି ଜଲ୍ଦି ବୁଝନ୍ତୁ, ଆମକୁ ଜଲ୍ଦି ନିଯୁକ୍ତି ହିଁ ଦିଅନ୍ତୁ। ପାଣି ଆମର ପବନ ଆମର ଜାଗା ଆମର ଜଙ୍ଗଲ ଆମର ସବୁ ଆମର ଥାଇକି ଆମେ କିଛି ଶୂନ୍ୟ ହୀନ। ସେମାନଙ୍କର ଥାଇକି ବି ସେମାନେ କହୁଛନ୍ତି ଆମକୁ ସବୁ ଦିଅ। ତାହେଲେ ଆମେ ଆମର କିଛି ନଥାଇକି ଆମେ କ'ଣ କହିବୁ? ଆମକୁ କ'ଣ ଦିଅ? ଆପଣମାନେ କାଲିଠୁ ବସୁଛନ୍ତି? ଆଜ୍ଞା। ଆପଣ ଦେଖିବାକୁ କିଏ ଆସିଲେନି? ସବୁ କଲେକ୍ଟର ଅଫିସରେ ଆସିଲେନି? ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି।